ଫାଇନାଲରେ ଆଜି ଆପଣଙ୍କୁ 2000 ଟଙ୍କା ମିଳିବ, କିନ୍ତୁ ଏହି ମାନଙ୍କୁ ମିଳିବ ନାହିଁ। ଭାବୁଥିବା ଆର କେଉଁ ମାନଙ୍କୁ ମିଳିବନି, ଆମକୁ ମିଳିବ କି ନାହିଁ? ତେବେ କିଛି ଲୋକଙ୍କୁ ମିଳିବନି। କଣ ପାଇଁ ମିଳିବନି ଯାହା ମୁଁ ଆପଣଙ୍କୁ ଏ ଭିଡିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଲାଇକ୍ ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଜାଣି ରୁହନ୍ତୁ, ଆଜି ହଉଛି ଫେବୃଆରୀ ମାସ 28 ତାରିଖ। ଆଉ ୱେବସାଇଟ୍ ମୁତାବକ ଯେଉଁ କିଷାନ ଯୋଜନାର ୱେବସାଇଟ୍ ରହିଛି, ସେଥିରେ ମଧ୍ୟ ମେନସନ୍ ହୋଇଯାଇଛି କି 16ତମ କିସ୍ତିର ଇନଷ୍ଟଲମେଣ୍ଟ ଆଜି ମଧ୍ୟ 28 ତାରିଖରେ ଆପଣଙ୍କୁ ମିଳିବ। ଏବେ ଭାବୁଥିବେ ଆମେ ତ ଜାଣିନେଲୁ, ଯଦି ଆମର ଲିଷ୍ଟରେ ନାମ ଥିବ ଆମକୁ ମିଳିବ, କେଉଁମାନଙ୍କୁ ମିଳିବନି? ଜାଣି ରଖନ୍ତୁ, ଯଦି ଆପଣ କିଷାନ ଯୋଜନା ଅଧୀନରେ ଇ କେୱାଇସି କରାଇ ନାହାନ୍ତି, ଆଉ ଏଇ ଇ କେୱାଇସି କରିବା ପାଇଁ ହେଲେ ଏହାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଜରିଆରେ ଆପଣ ଘରେ ରହି ମଧ୍ୟ ନିଜେ ବି କରିପାରିବେ। ଆଉ ୱେବସାଇଟ୍ର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି ସେମାନଙ୍କୁ ଆସିବନି। ଏବେ ଆପଣ ଯଦି ଭାବୁଥିବେ ଆମକୁ ତ ପୂର୍ବରୁ ବହୁତ ସାରା ଟଙ୍କା ଆସିଛି, ଏବେ କ'ଣ ଆମେ ଏଇ କେୱାଇସି କରିବୁ କି, ଆମକୁ ଆସିବ କି ନାହିଁ? ଜାଣି ରଖନ୍ତୁ, ଯଦି ଆପଣଙ୍କୁ ଯେଉଁ 15ତମ କିସ୍ତିରେ ଟଙ୍କା ଆସିଛି, ତେବେ ଆପଣଙ୍କୁ 16ତମ କିସ୍ତି ପାଇଁ କିଛି କରିବାକୁ ପଡ଼ିବନି। ତେବେ ଯେଉଁମାନଙ୍କୁ ଟଙ୍କା ନ ଆସୁଛି, ଇ କେୱାଇସି କିଛି ପ୍ରୋବ୍ଲେମ ଥିବ, ସେମାନେ ମଧ୍ୟ ଇ କେୱାଇସି କରିନେବା ଜରୁରୀ, ଯୋଉଟାକି ଇଏ ମଧ୍ୟ ସଫା ସଫା ୱେବସାଇଟ୍ରେ ଲେଖା ଅଛି। ଖାଲି ଆପଣ ଯେଉଁ ୱେବସାଇଟ୍ରେ ଇ କେୱାଇସି କରିବେ ତାହା ବି ନୁହେଁ, ନିଜର ବ୍ୟାଙ୍କରେ ବି ଇ କେୱାଇସି କରିନେବା ଜରୁରୀ, ଯାହାଫଳରେ ବ୍ୟାଙ୍କରେ ଇ କେୱାଇସି ହଟିଯାଇଥାଏ ବେଳେବେଳେ। ସେ ସିଚୁଏସନ୍ରେ ଯେତେବେଳେ ବାହାରୁ କିଛି ପେମେଣ୍ଟ ଆସେ, ସେ ମଧ୍ୟ ଆସିଥାଏନି। ତେଣୁକରି 2ଟି ଜିନିଷ ଆପଣ ଚେକ୍ କରିଦିଅନ୍ତୁ, ଯୋଉଟାକି ଖୁସି ଖବର, ଆଜି ଆପଣଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିବାକୁ ଯାଉଛି 16ତମ କିସ୍ତିର। କେଉଁମାନଙ୍କୁ ମିଳିବ, ଏହା ଛଡ଼ା ମଧ୍ୟ ଏଥିରେ କିଛି ନୂଆ ଲିଷ୍ଟ ବି ଆସିଯାଇଛି, ଆପଣ ଚାହିଁଲେ ସେ ଲିଷ୍ଟ ବି ଚେକ୍ କରିଦିଅନ୍ତୁ। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ମଧ୍ୟ ଟଙ୍କା ଆସିବ। ଆଉ ଲିଷ୍ଟ ଦେଖିବା ପାଇଁ ଲିଙ୍କ ବି ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ତେବେ ଆପଣମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ ତାହା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।